ହରିଶୟନ ଏକାଦଶୀ ତିଥିରେ ମହାତ୍ମ୍ୟ। ହରିଶୟନ ଏକାଦଶୀର ଶୁଭ ମୁହୂର୍ତ୍ତ ଓ ପୂଜାବିଧି ଜାଣନ୍ତୁ। ଏମିତି ପାଳିବେ ବ୍ରତ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀକୁ ନାମ ହରିଶୟନ ବା ପଦ୍ମା ଏକାଦଶୀ କୁହାଯାଇଥାଏ। ଏହି ଏକାଦଶୀଠାରୁ ଆଗାମୀ 4 ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ରହିଥାନ୍ତି। ଏଥିପାଇଁ 4ଟି ମାସ ଶୁଭ ଓ ମାଙ୍ଗଳିକ କାର୍ଯ୍ୟକୁ ବର୍ଜନ କରାଯାଇଥାଏ। ଏହି ଦିନ ଯିଏ କମଳ ପୁଷ୍ପରେ କମଳ ଲୋଚନ ଭଗବାନ ବିଷ୍ଣୁଙ୍କ ପୂଜା ତଥା ଉତ୍ତମ ଏକାଦଶୀ ବ୍ରତ କରେ, ତା ଦ୍ୱାରା 3 ଲୋକ ଓ 3 ସନାତନ ଦେବତାଙ୍କ ପୂଜନ ହୋଇଥାଏ। ହରିଶୟନ ଏକାଦଶୀ ଦିନ ଭଗବାନଙ୍କର ଗୋଟିଏ ସ୍ୱରୂପ ରାଜା ବଳିଙ୍କ ପାଖରେ ରହେ ଓ ଅନ୍ୟଟି କ୍ଷୀରସାଗରରେ ଶେଷନାଗ ଶଯ୍ୟାରେ ଆଗାମୀ କାର୍ତ୍ତିକ ଏକାଦଶୀ ଆସିବା ପର୍ଯ୍ୟନ୍ତ ଶୟନ କରିଥାନ୍ତି। ଏଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମନୁଷ୍ୟ ଉତ୍ତମ ରୂପେ ଧର୍ମ ଆଚରଣ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ବ୍ରତ କରନ୍ତି ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଣୁ ଯତ୍ନପୂର୍ବକ ଏହି ଏକାଦଶୀ ବ୍ରତ ପାଳନ କରିବା ଉଚିତ। ଏକାଦଶୀ ରାତିରେ ଉଜାଗର ରହି ଶଙ୍ଖ ଚକ୍ର ଓ ଗଦାଧାରୀ ଭଗବାନ ବିଷ୍ଣୁଙ୍କ ଭକ୍ତିପୂର୍ବକ ପୂଜା କରିବା ଉଚିତ। ଏହି ବ୍ରତ କରୁଥିବା ମନୁଷ୍ୟର ପୁଣ୍ୟର ଗଣନା କରିବାକୁ ସ୍ୱୟଂ ଚତୁର୍ମୁଖା ବ୍ରହ୍ମା ମଧ୍ୟ ଅସମର୍ଥ। ଏହି ପ୍ରକାର ଭୋଗ ମୋକ୍ଷ ପ୍ରଦାନକାରୀ ସର୍ବପାପହାରୀ ଉତ୍ତମ ଏକାଦଶୀ ବ୍ରତ ପାଳନ କରେ, ସେ ଜାତିରେ ଚଣ୍ଡାଳ ହୋଇଥିଲେ ମଧ୍ୟ ସଂସାରରେ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହେ। ଯେଉଁ ମନୁଷ୍ୟ ଦୀପଦାନ ପଳାଶ ପତ୍ରରେ ଭୋଜନ ଏବଂ ବ୍ରତ କରି ଚତୁର୍ମାସ ଅତିବାହିତ କରେ, ସେ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ ହୋଇପାରନ୍ତି। ଚତୁର୍ମାସରେ ଭଗବାନ ବିଷ୍ଣୁ ଶୋଇ ରହନ୍ତି। ଏଥିପାଇଁ ମନୁଷ୍ୟ ଭୂମିରେ ଶୟନ କରିବା ଉଚିତ। ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଧ ଏବଂ କାର୍ତ୍ତିକ ମାସରେ ଡାଲି ତ୍ୟାଗ କରିଦେବା ଉଚିତ। ଯିଏ ଚତୁର୍ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରେ, ସିଏ ପରମଗତି ପ୍ରାପ୍ତ ହୁଏ। ଏକାଦଶୀ ବ୍ରତ ଦ୍ୱାରା ହିଁ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ। ଏଣୁ ସର୍ବଦା ଏହି ବ୍ରତ କରିବା ଉଚିତ। ବିଷ୍ଣୁ ଓ ଦେବର ଅର୍ଥ ତେଜ ତତ୍ତ୍ୱରୁ ଉତ୍ପତ୍ତି। ଏହି ସମୟ ସୂର୍ଯ୍ୟ ଚନ୍ଦ୍ର ପ୍ରକୃତିର ଚମକ କମ୍ ଦେଖାଯାଇଥାଏ। ଏଥିପାଇଁ କୁହାଯାଇଥାଏ ଭଗବାନ ହରି ଶୟନ କରିଛନ୍ତି। ତେଜସ୍କ୍ରିୟ ଶକ୍ତି କମ୍ ହେବା କାରଣରୁ କରାଯାଇଥିବା କାମର ପରିମାଣ ଶୁଭ ହୁଏ ନାହିଁ। କାମରେ ବାଧା ପହଞ୍ଚିବାର ମଧ୍ୟ ଆଶଙ୍କା ଥାଏ। ଏଥିପାଇଁ ହରିଶୟନ ପରେ ଶୁଭ କାର୍ଯ୍ୟ କରାଯାଇ ନଥାଏ। ହରିଶୟନ ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ବିଭିନ୍ନ ପୂଜାରୁ ସାମୂହିକ ପାପ ଓ ସମସ୍ୟା ହୋଇଥାଏ। ବ୍ୟକ୍ତି ମନରେ ଶୁଦ୍ଧତା ଆସିଥାଏ। ଦୁର୍ଘଟଣାର ଯୋଗ ହ୍ରାସ ପାଇଥାଏ। ଏହି ଏକାଦଶୀ ପରେ ଶରୀର ଓ ମନକୁ ନବୀନ ରୂପ ମିଳିଥାଏ। ହରିଶୟନ ଏକାଦଶୀରେ ରାତ୍ରି କାଳରେ ଶୟନ ନିୟମ ସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ। ହଳଦିଆ ଜିନିଷ ବିଶେଷ ଭାବେ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଧୂପ ଦୀପ ଫଳ ଫୁଲ ଅର୍ପଣ କରନ୍ତୁ। ହରି ମନ୍ତ୍ର ଜପ କରନ୍ତୁ। ଆରତି ପରେ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଜୀବନ ଖୁସିରେ ଅତିବାହିତ ହୋଇଥାଏ। ହରିଶୟନ ଏକାଦଶୀ ବ୍ରତ ଦ୍ୱାଦଶୀ ତିଥିରେ ଶେଷ ହେବା ପୂର୍ବରୁ କରନ୍ତୁ। ହରିଶୟନ ଏକାଦଶୀ ପରେ ଚତୁର୍ମାସରେ ସାତ୍ତ୍ୱିକ ଭୋଜନ କରନ୍ତୁ। ଏହି ସମୟରେ ପିଆଜ ରସୁଣ ଆମିଷ ଠାରୁ ଦୂରେଇ ରୁହନ୍ତୁ। ବ୍ରହ୍ମଚର୍ଯ୍ୟ ହେଉଛି ଏହି ସମୟରେ ଅନ୍ୟ ଏକ ଗୁରୁତ୍ୱ କାମ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ହରିଙ୍କ ଉପରେ ଆପଣଙ୍କର ଯଦି ଭରସା ବିଶ୍ୱାସ ଥିବ, ତାହେଲେ ଆପଣ ଚେଷ୍ଟା କରିବେ ଏକାଦଶୀ ବ୍ରତ କରିବା ଲାଗି। ଜୟ ଜଗନ୍ନାଥ।